କଏଦୀ ହେଲେ ବି ସେ ଭାଇ। ଜେଲର ଚାରିକାନ୍ଥ ଅଟକାଇ ପାରିନି ଭାଇ ଭଉଣୀର ପବିତ୍ର ବନ୍ଧନକୁ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି କୋରାପୁଟ ଜେଲରେ। ରକ୍ଷାବନ୍ଧନ ଅବସରରେ କୋରାପୁଟ ସର୍କଲ ଜେଲରେ ଜେଲ ଦଣ୍ଡ ଭୋଗୁଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସେମାନଙ୍କ ଭଉଣୀମାନେ। ରକ୍ଷାବନ୍ଧନ ଭଳି ଦିନରେ ଭାଇକୁ ଜେଲରେ ରାକ୍ଷୀ ବାନ୍ଧି ଭାବବିହ୍ୱଳ ହୋଇପଡୁଥିଲେ ଭଉଣୀ ଭାଇ। ଜେଲ ଝରକାରୁ ରାକ୍ଷୀ ବାନ୍ଧିବା ପାଇଁ ହାତ ବଢ଼ାଇବା ସହ ଆଶୀର୍ବାଦ ଦେଇ ସୁରକ୍ଷା ପ୍ରତିଶ୍ରୁତି ଦେଉଥିଲା ଭାଇ। ଏଥିପାଇଁ କୋରାପୁଟ ଜିଲ୍ଲା କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ଜେଲରେ କରିଥିବା ଜଣାପଡ଼ିଛି। ଜେଲରେ ଥିବା ପ୍ରତ୍ୟେକ କଏଦୀଙ୍କୁ ସେମାନଙ୍କ ସମ୍ପର୍କୀୟଙ୍କ ସହ ଭେଟିବାର ବ୍ୟବସ୍ଥା କରିଥିଲେ। ଜେଲରେ ଥିବା ମହିଳା କଏଦୀମାନେ ମଧ୍ୟ ପୁରୁଷ କଏଦୀଙ୍କୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଛନ୍ତି। କେହି ଭାଇ ଭଉଣୀ ଏହି ରକ୍ଷା ବନ୍ଧନରେ ଯେଭଳି ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ରହିବ, କହିଛନ୍ତି ଜେଲର। ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କ ଭାଇମାନେ ବି ଅଛନ୍ତି, ସେ କୋ ପ୍ରିଜନର ହେଇକି ଅଛନ୍ତି। ତ ସେମାନଙ୍କର ବି ଭାବପ୍ରବଣତାକୁ ମନ ନଜରକୁ ଆଣି ଆମେ ବ୍ୟବସ୍ଥା କରିଥିଲୁ। ସେମାନେ ଜେଲ୍ ଭିତରେ ନିଜ ନିଜର ଭାଇକୁ ବାନ୍ଧିଛନ୍ତି। ସିଏ ତ ଅଦୃଶ୍ୟ ନୁହେଁ, ସମସ୍ତଙ୍କୁ ଦେଖାଯାଉଛି। ଆଉ ଏ ଭାଇ ଭଉଣୀର ସମ୍ପର୍କକୁ କ'ଣ କାହାକୁ ଅଦୃଶ୍ୟ ଥାଏ କି? ତେଣୁ ସେମାନଙ୍କ ପାଇଁ, ସେଥିପାଇଁ ଆମେ ବାହାରେ ଯେଉଁମାନେ ଆସୁଛନ୍ତି, ସେ ସବୁ ପ୍ରକାର କଟକଣାକୁ ନଜରରେ ରଖି କେମିତି ସୁରୁଖୁରୁରେ ବାନ୍ଧିକି ଯାଇପାରିବେ, ଆମେ ବ୍ୟବସ୍ଥା କରୁଛୁ। ରକ୍ଷାବନ୍ଧନରେ ସେମାନେ ସୁରୁଖୁରୁରେ ରକ୍ଷାବନ୍ଧନ ଯିବେ, କେହି ଡିପ୍ରାଇଭ୍ ହେବେନି। ସମସ୍ତେ ରକ୍ଷାବନ୍ଧନ, ଯେଉଁମାନେ ତାଙ୍କ ଭଉଣୀମାନେ ଆସୁଛନ୍ତି, ସେମାନେ ବାନ୍ଧୁଛନ୍ତି ଏବଂ ଯେଉଁମାନଙ୍କର ଭଉଣୀ ଆସିପାରୁନାହାନ୍ତି ଦୂର ଦୂରାନ୍ତରୁ, ସେଥିପାଇଁ ମଧ୍ୟ ବ୍ରହ୍ମକୁମାରୀ ଭଉଣୀମାନେ ଆସିଥିଲେ। ସେମାନେ ଭିତରେ ଯାଇ ସବୁ ଯେତେ ଅନ୍ତବାସୀ ଅଛନ୍ତି ଆମର, ସମସ୍ତଙ୍କୁ, ଇଭିନ୍ ମେଡ଼ିକାଲରେ ଅଛନ୍ତି, ଫିମେଲ୍ ୱାର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ ବାନ୍ଧିଛନ୍ତି।